ଗୃହରେ ନମସ୍କାର, ଆପଣ ସମସ୍ତଙ୍କୁ ସୂର୍ୟା ଫିଲ୍ମ ଅଞ୍ଚଳକୁ ସ୍ୱାଗତ କରୁଛି। ଅର୍ଣ୍ଣବ ମହାନ୍ତି ଏବଂ ସୁପ୍ରିୟା ନାୟକ ଷ୍ଟାରର ଫିଲ୍ମ ଏବଂ ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶକ ଫିଲ୍ମ ବିକୁଲ ଏହି ମାସ 22 ରିଲିଜ୍ ହେବା ଯାଉଥିଲା, କିନ୍ତୁ କିଛି କାରଣ ଯୋଗୁଁ ଏହି ମାସ 24 ତାରିଖ ଆସନ୍ତାକାଲି ରିଲିଜ୍ ହେବା ଯାଉଛି। ଆଉ ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଫିଲ୍ମକୁ ବହୁତ ବଡ଼ ଝଟକା ଲାଗିଛି, କିନ୍ତୁ ଏହି ଫିଲ୍ମକୁ ନୟାଗଡ଼ରେ କିଛି ଲୋକ ବିରୋଧ କରୁଛନ୍ତି। ଆଉ ସେମାନେ ଦାବି କରୁଛନ୍ତି କି ଏହି ଫିଲ୍ମ ଆଉ ନୟାଗଡ଼ ଯେଉଁ ଦଣ୍ଡନାଚ ଅଛି, ଯେଉଁ ଘୋଡ଼ାନାଚ ଅଛି, ତା ଉପରେ କିଛି ବ୍ଲାକ୍ ଦେଖାଯାଇଛି, ଯେଉଁଥିପାଇଁ ସେମାନେ ଫିଲ୍ମକୁ ବିରୋଧ କରୁଛନ୍ତି, ରିଲିଜ୍ ନ କରିବାକୁ ବିରୋଧ କରୁଛନ୍ତି। ଆଉ ମୋର ମତାନ୍ତ ପର୍ସନାଲ ମତାମତ ଯେ କି ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ କରାଯାଇନି, ରିଲିଜ୍ ହେଇନି। ଆଉ ଆପଣ ଦେଖନ୍ତି, ମୁଁ ବି ଦେଖିନି ଫିଲ୍ମରେ କ'ଣ ଦେଖାଯାଇଛି। ଆଉ ଆସନ୍ତା ଫିଲ୍ମ ରିଲିଜ୍ ହେବା ଯାଉଛି, ଆପଣ ଦେଖନ୍ତୁ ଫିଲ୍ମରେ ଆପଣ କଲଚର ଉପରେ କିଛି ଖରାପ ଦେଖାଯାଇଛି କି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ପ୍ରୋଟେଷ୍ଟ କରନ୍ତୁ କି ଆମ ଏ ଫିଲ୍ମ ନ ଚଲାଇବା ପାଇଁ ବି ଆପଣ କମ୍ପ୍ଲେନ୍ କରନ୍ତୁ। କିନ୍ତୁ ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ଆପଣ କାହା କଥା ଶୁଣିକି ଫିଲ୍ମକୁ ବିରୋଧ କରିବା, ସେଇଟା ଫିଲ୍ମ ଗୁଡ଼ା ଫିଲ୍ମ ଉପରେ ପ୍ରଭାବ ପକାଉଛି, ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ବଡ଼ ପ୍ରଭାବ ପକାଉଛି। ଆଉ ଏ ଟିଭିର କିଛି ବି ରିଆକ୍ସନ୍ ଆପଣ ଆସିନି। ଆଉ ଆପଣଙ୍କ ମତାମତ କ'ଣ, ଫିଲ୍ମ ଦେଖିବା ପୂର୍ବରୁ ହିଁ କାହା କଥା ଶୁଣିକି ବିରୋଧ କରିବା କି ଫିଲ୍ମ ରିଲିଜ୍ ହେଲା ପରେ ଆପଣଙ୍କ ମତାମତ ରଖିବା କେଉଁଟା ଠିକ୍ ହେବ, ଆପଣ ଆମକୁ ମନେ ଜଣାନ୍ତୁ। ଭିଡ଼ିଓ ଭଲ ଦେଖିବାକୁ ଲାଇକ୍ କରିବେ, ଶିକ୍ଷା ହେବ ଏକା ଜୟ ହିନ୍ଦ।